की, श्री सीताराम भगवान की, श्री जगन्नाथ महाप्रभु की। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। ସମସ୍ତ ସନ୍ତଜନଙ୍କୁ ସପ୍ରେମ ଦଣ୍ଡବତ ନିବେଦନ କରି, ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି, ବିଦ୍ୟମାନ ମା ମାନେ ସମସ୍ତେ ବିରାଜମାନ ହେଇଯାଆନ୍ତୁ। ହଁ, ସମସ୍ତ ଶ୍ରୋତାମାନଙ୍କୁ ସାଦର ଅଭିନନ୍ଦନ କରି ଗୋଟିଏ ଯୋଡ଼ିଏ କଥା ଆପଣମାନଙ୍କୁ କହୁଛି, ବଡ଼ ଆନନ୍ଦର ସହିତ ଶ୍ରବଣ କରିବେ। ଇଏ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ରଖା ହେଇଛି, ଆଜିର ସମାଜ ପାଇଁ ଇଏ ପରମ ଆବଶ୍ୟକ। ଅନ୍ୟମାନେ ଆମ ସଂସ୍କୃତିକୁ ଯେତିକି ନଷ୍ଟ କରିନାହାନ୍ତି, ଆମେ ଆମ ସଂସ୍କୃତିକୁ ସେତିକି ଅଧିକ ନଷ୍ଟ କରିଛେ। କେମିତି ନଷ୍ଟ କରୁଛେ, ତାର ଗୋଟିଏ ଯୋଡ଼ିଏ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଯଦି କି ମନକୁ ସ୍ୱୀକାର କରିବେ, ନହେଲେ ଆମେ ଆମ କଥା ନେଇକି ପଳେଇବୁ। ସବୁଠୁ ଆମେ ଆମ ସଂସ୍କୃତିକୁ ଅଧିକ ନଷ୍ଟ କରୁଛେ। ହଁ, ଟିକେ ଶାନ୍ତ ରହ। ନଷ୍ଟ କରୁଛେ, ଆଗ ସନ୍ତାନ ନିରୋଧ କରୁଛେ। ଯଦି କାହାକୁ ପଚାରିବେ ବୃଦ୍ଧଜନଙ୍କ ଭିତରୁ, ଆପଣଙ୍କର କେତେ ସନ୍ତାନ, ସେମାନେ କହିବେ ଆମେ ଚାରି ପାଞ୍ଚ ଭାଇ। ଆଜି ପିଢ଼ିର ଯଦି କାହାକୁ ପଚରାଯାଏ, କୌଣସି ଯୁବକକୁ, ତୁମେ କେତେ ଜଣ, ସେ କହିବ ମୁଁ ଏକ ଅଥବା ଦୁଇ। ଗୋଟେ ପିଢ଼ି ଭିତରେ ଆମର ପାଞ୍ଚରୁ ଦୁଇକି ଆସିଗଲେ, ସାତରୁ ଦୁଇକି ଆସିଗଲେ। ଆଉ ଯୋଉମାନେ ବିଧର୍ମୀ ଲୋକ, ସେମାନଙ୍କର ଜଣ ଜଣଙ୍କର 30 30ଟା ସନ୍ତାନ। ଆପଣମାନେ କେତେବେଳେ ଭାବିଛନ୍ତି, ଭୋଟ ଯୁଗ, ଆମମାନଙ୍କ ବେକ କଟା ହେବା ପାଇଁ ଆଉ ବେଶୀ ସମୟ ଦରକାର ନାହିଁ। ଇଏ 5 10 ବର୍ଷ ଭିତରେ ଯଦି ଆମେ ହିନ୍ଦୁମାନେ ସମସ୍ତେ ସଚେତନ ହେଲେ, ତେବେ ଆମ ବେକ କଟା ହେବ, ଦାଣ୍ଡରେ ଗଡ଼ିବ ଆମର ସମସ୍ତଙ୍କର ବେକ। ଏଥିପାଇଁ ମା ମାନଙ୍କୁ ସତର୍କ ହେବାକୁ ପଡ଼ିବ, ଭାଇମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆମର ସନ୍ତାନ ସଂଖ୍ୟା ଅଧିକ ହେବା ନିହାତି ଆବଶ୍ୟକ। ଯାଉ ଯୋଉ ଦୃଷ୍ଟିକୁ ଆମେ ଦୃଷ୍ଟି ଦେଇନେ ଯୋଉ ପଟକୁ। ଆଚ୍ଛା, ଆପଣମାନେ ଟିକେ ଭାବନ୍ତୁ, ଗର୍ଭ ନିରୋଧ ଆମେ ମାନେ କରିଦେଲେ, ଗର୍ଭ ହତ୍ୟା କରିଦେଲେ, ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାନ୍ତୁ, କେହି ମରିବେନି ବୋଲି, ତେବେ ଆମେ ମାନିବା। ମୃତ୍ୟୁ ଉପରେ ଆମର ଅଧିକାର ନାହିଁ, ଆମେ କେବଳ ଜନ୍ମ ଉପରେ ନିୟନ୍ତ୍ରଣ କରିଦେଲେ। କ'ଣ ନା ଆମେ ଦୁଇ, ଆମର ଦୁଇ। ଏବେ କହୁଛନ୍ତି ଆମେ ଦୁଇ ଏକ, ଆମର ଏକ। ସବୁଠୁ ଆମ ସନାତନ ସଂସ୍କୃତି କି ଏଇ ଭାବଟି ହିଁ ବିନାଶ କରିଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମା ମାନଙ୍କର ମାତୃତ୍ୱ ତେବେ ସିଦ୍ଧ ଯଦି ମାନେ ସନ୍ତାନ କରିବେ। ଆଉ ମା ମାନେ ଯଦି ନିଜର ସନ୍ତାନ ମାନଙ୍କୁ ଗର୍ଭରେ ଧାରଣ କରିବା ଠାରୁ ନେଇକି ବଡ଼ କରିବା ପର୍ଯ୍ୟନ୍ତ ଆମ ସଂସ୍କୃତି ଶିକ୍ଷା ଦେବେ, ସେ ମୁସଲମାନ ହେବେନି କି ଖ୍ରୀଷ୍ଟିଆନ ହେବେନି, ଅନ୍ୟ କୌଣସି ଧର୍ମରେ ଯିବେନି। ମହାରାଜ, ବଡ଼ ବିଚିତ୍ର କଥା, ଆପଣ ତ କହିବେ, ଆମେ ପୁଣି ଆଗକୁ କାର୍ଯ୍ୟକ୍ରମକୁ ଯିବୁ। ବଡ଼ ବିଚିତ୍ର କଥା, ଏମିତି ସଂସ୍ଥା ମାନେ ଆସୁଛନ୍ତି ଯୋଉମାନେ କହୁଛନ୍ତି ଜଗନ୍ନାଥଙ୍କର ସେବନ କରିବନି। ଘରେ ଯଦି ତୁଳସୀ ପୂଜା କରୁ, ମା ମାନେ କହୁଛନ୍ତି ତମେ ତୁଳସୀକୁ ଉପାଡ଼ି ଦିଅ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି ଇଏ କାଠ, ପୋଡ଼ିଲେ ଆଙ୍କୁ ମାସେ ପୋଡ଼େ ଯିବେ। ଆମେ କ'ଣ ସେଇ ସଂସ୍କୃତିକୁ ଆଦର କରିବା ପାଇଁ ଏଠି ଅଛେ? ଇଏ ଗୋଟିଏ ଗୋଟିଏ ସଂସ୍ଥା ଏମିତି ଆସୁଛନ୍ତି ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ। ଏମାନେ କଟିବଦ୍ଧ ହେଇଛନ୍ତି, ଆମେ ମାନେ କେହି ସେ ଦିଗକୁ ଦୃଷ୍ଟି ଦେଇନେ। ଆଉ ଗୋଟିଏ ଦିଗାନ୍ତରକୁ ବିଚାର କରନ୍ତୁ, ଆମେ ମାନେ ଅଧା ଅଧା ମୁସଲମାନ ହେଇ ଅଧା ନିଜେ ହେଇଯାଇଛେ। କେମିତି? ଶିଖା କେତେ ଜଣ ରଖିଛନ୍ତି ଆପଣଙ୍କ ଭିତରୁ? କେତେ ଜଣଙ୍କର ଆପଣଙ୍କର ଶିଖା ଅଛି? ଧର୍ମ ବର୍ଣ୍ଣାଶ୍ରମ ପାଇଁ ଆମର ଶିଖାର ବିଧାନ ଅଛି। ଆମେ ତ ନିଜେ ଶିଖା, ଲୁଙ୍ଗି ଆମେ ନିଜେ ପିନ୍ଧୁ, ତ ଅଧା ତ ମୁସଲମାନ ହେଇଯାଇଛେ ନା? ତ ଅନ୍ୟମାନେ ଆମକୁ କିଛି କରୁନାହାନ୍ତି। ଗୀତା, ଭାଗବତ, ରାମାୟଣ ଇତ୍ୟାଦି ଆମ ସନାତନ ସଂସ୍କୃତିରେ ବେଦ, ଗୀତା, ଭାଗବତ ହେଲା। ବେଦ ଆପଣ ବୁଝିପାରୁନାହାନ୍ତି, ରାମାୟଣ ତ ବୁଝିପାରୁଛନ୍ତି, ଗୀତା ତ ବୁଝିପାରୁଛନ୍ତି, ପୁରାଣ ଶାସ୍ତ୍ର ତ ଆମର ଅଛି। ଯଦି ସମସ୍ତେ ଅନ୍ୟ ଜଣଙ୍କୁ ସେ ଦିଗରେ ପ୍ରେରିତ କରାଇବେ, ତେବେ ଆମ ସଂସ୍କୃତି ରକ୍ଷା କାହିଁକି ନ ହବ? ସନ୍ଥ ମହାପୁରୁଷ ମାନେ ଆପ୍ରାଣ ଚେଷ୍ଟା କରିକି ସେମାନେ ଲାଗିଛନ୍ତି ତାଙ୍କ କାମରେ। ହେଲେ ବଡ଼ ଆନନ୍ଦର କଥା ଲାଗିଲା, ଏଠି ଆମର ଆରଏସ୍ଏସ୍ ର ଭାଇମାନେ ଆଉ ଆମର ସନ୍ଥମାନେ ସମସ୍ତେ ଏ ଦିଗରେ ଚେଷ୍ଟା କରୁଛନ୍ତି। ବଡ଼ ଖୁସି ଲାଗିଲା। ଅନେକ ଦୁଃଖ ଭିତରେ ଗୋଟେ ତ ଖୁସିର କଥା ଅଛି। ସନ୍ଥମାନଙ୍କୁ ଆଦର କରନ୍ତୁ ଆଉ ଗାଁ ଗାଁକୁ ଡାକନ୍ତୁ, ଗାଁ ଗାଁରେ ଏଇ କାର୍ଯ୍ୟକ୍ରମ କରାନ୍ତୁ, ଶ୍ରୀମଦ୍ ଭାଗବତ କଥା କରାନ୍ତୁ। ତା ଦ୍ୱାରା ଆମର ନବଜାଗରଣ ହବ। ଗୀତାରେ ଏମିତି ଜିନିଷ କୁହାଯାଇଛି। ଆମର ଏବେ ଆଜ୍ଞା କହୁଥିଲେ କି ଚାରି ବର୍ଣ୍ଣାଶ୍ରମ ବିଷୟରେ, ଯେମିତି ଗୋଟେ ସରୋବରରୁ, ଗୋଟେ ପୋଖରୀରୁ ଅନେକ ଝରଣା ବାହାରିଥାଏ। କିଏ ପୂର୍ବକୁ ବାହାରିଥାଏ, କିଏ ପଶ୍ଚିମକୁ ବାହାରିଥାଏ, କିଏ ଉତ୍ତରକୁ ବାହାରିଥାଏ, କିଏ ଦକ୍ଷିଣକୁ ବାହାରିଥାଏ। ହେଲେ ଝରଣା କ'ଣ ଅଲଗା ଅଲଗା ହେଇଗଲେ କି? ଅନ୍ୟ ବେଧର୍ମୀ ମାନେ ଆସୁଛନ୍ତି, ଏଇ କଥାକୁ ନେଇକି ଆମ ଭିତରେ ମତଭେଦ ସୃଷ୍ଟି କରିଦେଉଛନ୍ତି। ଯଦି ମନୁଷ୍ୟର ଗୋଟିଏ ଶରୀର, ମସ୍ତକ, ହାତ, ପାଦ ଇତ୍ୟାଦି ସମସ୍ତେ ମିଶିକି ଗୋଟିଏ ଶରୀର ହେଉଛନ୍ତି। ପାଦରେ ଆମେମାନେ ପ୍ରଣାମ କରୁଛେ। ଲୋକ କହୁଛନ୍ତି ଚତୁର୍ଥ ବର୍ଣ୍ଣର ଲୋକଙ୍କୁ ଅପମାନ କରାଯାଉଛି। ପ୍ରଣାମ କଲେ ପାଦରେ ହିଁ ତ ପ୍ରଣାମ କରୁଛେ, ଅପମାନ କୋଉଠି କରାଗଲା? ବିଷ୍ଣୁଙ୍କର ନିବାସ ସ୍ଥାନ। ଏଇ ତତ୍ତ୍ୱକୁ ନ ଜାଣିବା କାରଣରୁ, ହିନ୍ଦୁତ୍ୱକୁ ନ ଜାଣିବା କାରଣରୁ, ସନାତନ ସଂସ୍କୃତିକୁ ନ ଜାଣିବା କାରଣରୁ ଏଇ ସିଷ୍ଟମ ଆରମ୍ଭ ହେଉଛି। ତେଣୁ ଆପଣମାନେ ନିହାତି ଆଗ ଅନୁଭବ କରିବେ, ଯୋଉ ସଂସ୍ଥା ଜଗନ୍ନାଥ ସଂସ୍କୃତିକି ମନା କରିବେ, ଯୋଉ ସଂସ୍ଥା ଜଗନ୍ନାଥଙ୍କର ସେବା କରିବାକୁ ମନା କରୁଥିବେ, ଗୋମାତାଙ୍କର ସେବା କରିବାକୁ ମନା କରୁଥିବେ, ଶ୍ରୀ ରାମକୃଷ୍ଣଙ୍କର ଉପାସନା କରିବାକୁ ମନା କରୁଥିବେ, ଦେବୀଙ୍କର ଉପାସନା କରିବାକୁ ମନା କରୁଥିବେ, ସେଇ ସଂସ୍ଥାକୁ ଆପଣ ଗାଁକୁ ହିଁ ପୁରେଇ ଦେବେନି। ଆପଣ ଜାଣିବେ ଯେ ଏଇଟା ମିଛ, ବିଲକୁଲ ମିଛ ସଂସ୍ଥା। ସମସ୍ତେ ନିଜ ନିଜର ଧର୍ମ ପ୍ରଚାର କରିବାର ଅଧିକାର ଅଛି, କିନ୍ତୁ ଆମ ସଂସ୍କୃତିକୁ ନଷ୍ଟ କରିକି ନୁହଁ। ଏଥିପାଇଁ ଆମେ କଟିବଦ୍ଧ ହେବା। ସମସ୍ତଙ୍କ କଣ୍ଠରେ ତୁଳସୀ ମାଳ ଶୋଭା ପାଇବ, ସମସ୍ତେ ହରିନାମ କରିବେ, ସମସ୍ତେ ଗୀତା ପଢ଼ିବେ, ଭାଗବତ ପଢ଼ିବେ। ଆମ ପିଲାମାନଙ୍କୁ ଯଦି ଆମେ ଜନ୍ମରୁ ଶିକ୍ଷା ଦେବା, ତେବେ ସେମାନେ ଆଉ ମୁସଲମାନ ହେଇପାରିବେ କି? ସମୟରେ ମୋର ମନେ ଅଛି, ଖ୍ରୀଷ୍ଟିଆନ ମାନେ ତାଙ୍କର ବହି ବାହାର କରିକି କହୁଥିଲେ, ଆକୁ ପଢ, ଏଥିରେ ବଢିଆ ଜିନିଷ ଅଛି। ଆମେ ସେ ସମୟରେ ବୁଝିନଥିଲୁ, କିନ୍ତୁ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ପଢିଲୁ, ଆମକୁ ଲାଗିଲା ଗୀତା ଭଳି ଗ୍ରନ୍ଥ ସଂସାରରେ ନାହିଁ, ଆମର ନିଜର ଗ୍ରନ୍ଥ। ଏଇ ସବୁ ଜିନିଷକୁ ଆପଣମାନେ ପଢନ୍ତୁ। ଆଉ ମା ମାନଙ୍କୁ ମୁଁ ବିଶେଷ କରି ନିବେଦନ କରୁଛି, ଆପଣମାନେ ସନ୍ତାନବତୀ ହୁଅନ୍ତୁ। ଆଜ୍ଞା, ନୟାଗଡ଼ରେ ପ୍ରବଚନ ଚାଲିଥିଲା ମହାରାଜ। ଜଣେ ଭାଇ ଆସିକି କହିଲେ, ମହାରାଜ, ଆଜି ଆପଣ କେବଳ ଜଣେ କହିଲେ ସନ୍ତାନ ହେଲେ ଭଲ ବୋଲିକି। ମୋର ଚାରୋଟି ସନ୍ତାନ ଥିଲେ, ମତେ ସମସ୍ତେ କହିଲେ ଘୁଷୁରୀ ଭଳିଆ ପିଲା ଜନ୍ମ କରିଛୁ। ସେ ବ୍ୟକ୍ତି ଜଣକ ମତେ ଆସିକି ନିଜେ କହିଲେ, ଆପଣ ଜଣେ ଲୋକ ଆଜି କହିଲେ ସନ୍ତାନ ହେଲେ ଭଲ। ବିଚାର କରନ୍ତୁ, ଯଦି ଆମର ଘରେ ଚାରୋଟି ସନ୍ତାନ ଅଛନ୍ତି, କନ୍ୟା ସନ୍ତାନ ହଉ, ପୁତ୍ର ସନ୍ତାନ ହଉ, ମୁଁ ତ ଭାବୁଛି ପୁତ୍ର ସନ୍ତାନ ଠାରୁ କନ୍ୟା ସନ୍ତାନ ଆହୁରି ଭଲ। ପୁଅ ତ ଏତେ ନ ପଚାରିବ, ଝିଅ ଯେତିକି ପଚାରିବ। ଗୋଟିଏ ସନ୍ତାନ, ଏମିତି କେତେ ଲୋକଙ୍କ ଠାରୁ ଆମକୁ ଶୁଣିବାକୁ ମିଳୁଛି, ମହାରାଜ ଟିକେ ଆଶୀର୍ବାଦ କର, କୃପା ହେଲା। କହିଲେ, ଗୋଟିଏ ପୁଅ ଥିଲା, ସିଏ ବାଇଆ ହେଇଗଲା, ପାଗଳ ହେଇଗଲା, ଆଉ ଘରେ କେମିତି କ'ଣ ପିଣ୍ଡ ପାଣି କିଏ କ'ଣ ଦବ? ମୁଁ କହିଲି, ଆରେ ମା, ତମ ଘରେ ତ ସନ୍ତାନର ଖଣି ଥିଲା, ଆଉ କ'ଣ ସାଧୁ ସନ୍ତାନ ସୃଷ୍ଟି କରିବେ? ତ ଗୃହସ୍ଥାଶ୍ରମର ବ୍ୟବସ୍ଥା। ତମେ ନିଜର ସନ୍ତାନ ପରମ୍ପରାକୁ ନିଜେ ବନ୍ଦ କଲ, ନିଜେ ବଂଶ ନଷ୍ଟ କଲ, ନିଜେ ହିନ୍ଦୁ ସଂସ୍କୃତିକୁ ନଷ୍ଟ କଲ, ଆଉ ତମକୁ ବାବାଜୀ କୋଉଠୁ ଆଣିବେ ସନ୍ତାନ ଦେବେ? ବିଚାର କରନ୍ତୁ, ଭାବିବାର କଥା କି ନାହିଁ? ଗୋଟେ ବର୍ଷରେ ସେମାନଙ୍କର ଯଦି 30 ବଢିଲେ, ଆମେ 1କୁ ଆସୁଛେ। ତେବେ ନଷ୍ଟ କଲା ସନ୍ତାନ ଆମ ସଂସ୍କୃତିକି ଆମେ ନିଜେ ନଷ୍ଟ କଲେ। ବାକି ଯେତିକି ଅଛି ସେମାନେ ନଷ୍ଟ କରିଦଉଛନ୍ତି।